ଯେଉଁମାନଙ୍କର ଘରର ପଶ୍ଚିମ ଦିଗ ବହୁତ କମ୍ ଥାଏ, ପଶ୍ଚିମ ଦିଗ ଏରିଆ ବହୁତ କମ୍ ଥାଏ, ସେ ବ୍ୟକ୍ତି ସବୁବେଳେ ଅଭିଯୋଗ କରନ୍ତି ଯେ ଯେତିକି ଭାବିଥିଲି ସେତିକି ମିଳିଲାନି। ମାନେ ଇଚ୍ଛା କେବେ ହେଲେ ପୂରଣ ହେଇନଥାଏ। କାହିଁକି ନା ୱେଷ୍ଟ ଦିଗ ହେଉଛି ଇଚ୍ଛା ପୂର୍ତ୍ତିର ଦିଗ। ଯଦି ସେହି ଜାଗାଟି କମ୍ ଥାଏ, ତାହେଲେ ମଣିଷ କେବେ ହେଲେ ସାଟିସ୍ଫ୍ୟାକ୍ସନ ପାଏ ନାହିଁ। ଆଉ ଯଦି ୱେଷ୍ଟଟି ଅଧିକ ଥାଏ, ତାହେଲେ ବି ମଣିଷ ସାଟିସ୍ଫ୍ୟାକ୍ସନ ମଧ୍ୟ ପାଏ ନାହିଁ। କାରଣ ଯଦି ୱେଷ୍ଟ ଅଧିକ ଥାଏ, ତାହେଲେ ସେ କଣ କରେ ନା ଗୋଟେ ଗୋଟେ ଇଚ୍ଛା ତାର ମନ ଭିତରେ କ୍ରିଏଟ୍ ହେଇଥାଏ। ମାନେ ଗୋଟେ ଜିନିଷ ପ୍ରାପ୍ତି ହେଲା ବେଳକୁ ଆଉ ଗୋଟେ ଇଚ୍ଛା, ଦେନ୍ ଆଉ ଗୋଟେ ଇଚ୍ଛା, 1, 2, 3, 4, 5, 6, 7, 8, ସବୁତକ ଇଚ୍ଛା ପୂରଣ ହେଲା ପରେ ମଧ୍ୟ ବି ତା ମନଟି କେବେ ଭରି ନଥାଏ, ସେ କେବେ ହେଲେ ସନ୍ତୁଷ୍ଟ ହୋଇନଥାଏ। ଆଉ ଯଦି ବ୍ୟବସାୟୀ ହେଇଥାନ୍ତି, ବ୍ୟବସାୟୀ କଣ କରନ୍ତି ନା ଜିନିଷକୁ ବିକ୍ରି କରିବା ଚକରେ, ଆଉ ଟିକେ ରେଟ୍ ହବା ଚକରେ ଜିନିଷକୁ ବହୁତ ଷ୍ଟକ୍ ମଧ୍ୟ ରଖିଥାନ୍ତି। ତେଣୁ କରିକି ୱେଷ୍ଟ କମ୍ ହେବା ବି ବହୁତ କ୍ଷତିକାରକ, ୱେଷ୍ଟ ଅଧିକ ହେବା ବି ବହୁତ କ୍ଷତିକାରକ।